This video is only for comedy. ତତେ ନେଇଯିବି। ବୁଢ଼ାଟା କାହିଁ ମୁଜୁରେ ବାଡେଇ ହଉଛି? ହଁ ଢୋ। ହେ ମଉସା ମତେ କାହିଁ ବାଡେଇଲ? କାହିଁ ପୁଅ ତତେ ବାଡେଇନି? ମୋ ଖାଣ୍ଟି ଓଡ଼ିଆ ଝିଅ, ମୋ ଖାଣ୍ଟି ଓଡ଼ିଆ ଝିଅ। ଓଇ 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 ଓଇ। ଏ ବହୁତ ଜୋରसे ଝାଡ଼ା ଲାଗିଲାଣି ରେ। ଚାଲ ରେ ବହୁତ ଜୋରसे। ଆସିଛି ବୋଧେ। Run. ଏତେ ସୁନ୍ଦର ଝିଅ ପୁଣି ଏଠି ଝାଡ଼ା ଆସିଛି ଫେରେ ହସି ହସି। ଏତେ ଲମ୍ବା ଧାଡ଼ି ମାଲୋ ମା, ମତେ ତ ବହୁତ ଜୋର ଝାଡ଼ା ଲାଗିଲାଣି। ହଇରେ କେନ୍ଦୁଆ ଅନଉଛୁ କଣ? ଝାଡ଼ା ଯାଉନି ମତେ ଲାଗିଲାଣି ବା। ସେ ଝିଅଟା କଥାରେ ତୁ କଣ ପାଇବୁ? ସେ ଝିଅଟାକୁ କଣ ତୁ ଜାଗା ଦେଇଦଉ ନା କଣ? ଆରେ ସେ ଝିଅ କେତେବେଳେ ଆସିବ? ମତେ ଜୋର ଲାଗିଲାଣି। ତୁ ଆସେ ମତେ ଆସେ ତୁ। ଆଉ ହବନି ଗେଣ୍ଡୁ। ତୁ କଣ ଜାଣିନୁ କି? ସେ ଝିଅଟା ପା ମୋ ଗାର୍ଲଫ୍ରେଣ୍ଡ, ତୋ ଗାର୍ଲଫ୍ରେଣ୍ଡ। ଚାଲ, ତୁ କୋଉଠି ସିଏ କୋଉଠି? ଲାଗୁଛି ଆଜି ଝାଡ଼ା ଟିକେ ଇଏ ମତେ ଛଡେଇ ଦବନି। ଲାଗୁଛି ଆଜି ମୋ ଭାଗ୍ୟରେ ଝାଡ଼ା ନାହିଁ। ଚାଲ ପଳେଇଲା।